ଫିଫା ବିଶ୍ୱକପ୍ 2022 ଟାଇଟଲ ଜିତି ବିଶ୍ୱରେ ଇତିହାସ ସୃଷ୍ଟି କରିଛି ଆର୍ଜେଣ୍ଟିନା। ଦଳର ଅଧିନାୟକ ତଥା ସୁପରଷ୍ଟାର ଲିଓନେଲ୍ ମେସି ଏହି ଟ୍ରଫି ଉଠାଇ ତାଙ୍କର ଶେଷ ବିଶ୍ୱକପ୍କୁ ସ୍ମରଣୀୟ କରିପାରିଛନ୍ତି। ଆର୍ଜେଣ୍ଟିନାର କମାଣ୍ଡ ଥିଲା ଲିଓନେଲ୍ ମେସିଙ୍କ ଉପରେ। ମ୍ୟାଚ୍ ପୂର୍ବରୁ ସବୁ ଖେଳ ପ୍ରେମୀଙ୍କ ଆଶା ମଧ୍ୟ ଥିଲା କେବଳ ମେସିଙ୍କ ଉପରେ, ଆଉ ତାହାକୁ ପୂରଣ କରିଛନ୍ତି ଏହି 35 ବର୍ଷୀୟ ମେସି। ମେସି ଦୁନିଆର ସର୍ବଶ୍ରେଷ୍ଠ ଫୁଟବଲ ଖେଳାଳିଙ୍କ ମଧ୍ୟରେ ଅନ୍ୟତମ, କିନ୍ତୁ ଏପରି ଏକ ସମୟ ଥିଲା ଯେତେବେଳେ ମେସି ନିଜେ ଭାବିନଥିଲେ ଯେ ସେ ଫୁଟବଲ ଦୁନିଆରେ ବାସା ହୋଇପାରିବେ। ହେଲେ ଲିଓନେଲ୍ ମେସି କିଭଳି ଫୁଟବଲ ଦୁନିଆରେ ବାସା ହେଲେ, ବିଶ୍ୱରେ କାହିଁକି ଓ କେମିତି ଏତେ ପ୍ରଶଂସାର ପାତ୍ର ହେଲେ, ଏବେ ଆସନ୍ତୁ ଜାଣିବା ଲିଓନେଲ୍ ମେସିଙ୍କ ବିଷୟରେ। 1987 ମେସି ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଏକ କାରଖାନାରେ କାମ କରୁଥିବା ବେଳେ ମାତା ସ୍ୱିପର ଭାବରେ କାମ କରୁଥିଲେ। ମେସିଙ୍କ ପିତା ଏକ ଫୁଟବଲ କ୍ଲବରେ ପ୍ରଶିକ୍ଷକ ମଧ୍ୟ ଥିଲେ, ତେଣୁ ଫୁଟବଲ ମେସିଙ୍କ ରକ୍ତରେ ଥିଲା। ମାତ୍ର 5 ବର୍ଷ ବୟସରେ ମେସି ଏକ ଫୁଟବଲ କ୍ଲବରେ ଯୋଗ ଦେଇଥିଲେ, ଆଉ ସେ ଏଠାରୁ ଆରମ୍ଭ କରିଥିଲେ ଫୁଟବଲରେ କ୍ୟାରିୟର, ଆଉ ଏଠାରୁ ହିଁ ସେ ଖେଳର ମୌଳିକ ଶିକ୍ଷା ଲାଭ କରିଥିଲେ। ମାତ୍ର 8 ବର୍ଷ ବୟସରେ ମେସି ନୁଏଲ୍ ଏଲ୍ଡ ବାଳକ କ୍ଲବରେ ଯୋଗ ଦେଇଥିଲେ। ଯେତେବେଳେ ମେସି ଫୁଟବଲ ଜଗତରେ ମନ ସ୍ଥିର କରୁଥିଲେ, ସେତେବେଳେ ଜଣାପଡ଼ିଥିଲା କି ସେ ଗ୍ରୋଥ ହର୍ମୋନ୍ ଅଭାବର ଚିହ୍ନଟ ହୋଇଥିଲେ। ଏହି ରୋଗରେ ପୀଡ଼ିତ ହେଲେ ପିଲାମାନଙ୍କର ଶାରୀରିକ ବିକାଶ ବନ୍ଦ ହୋଇଯାଇଥାଏ। ଅନ୍ୟପଟେ ମେସି ଫୁଟବଲ ଦୁନିଆରେ ନିଜର ଝଲକ ଦେଖାଇ ସାରିଥିଲେ। ରିଭର ପ୍ଲେଟ୍ ତାଙ୍କୁ ନେବାକୁ ମଧ୍ୟ ଇଚ୍ଛୁଥିଲେ, କିନ୍ତୁ ମେସିଙ୍କ ଚିକିତ୍ସା ପାଇଁ ସକ୍ଷମ ନଥିଲେ। ଏହି ସମୟରେ ବାର୍ସିଲୋନ ଯୁବ ଫୁଟବଲ ଖେଳାଳିଙ୍କ ପାଇଁ ଏକ ପ୍ରତିଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ସେଥିରେ ମେସିଙ୍କୁ ଚୟନ କରାଯାଇଥିଲା। ଏହାପରେ ବାର୍ସିଲୋନ ମେସିଙ୍କ ଚିକିତ୍ସାର ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିଥିଲେ। ପରେ ମେସି ବୃତ୍ତିଗତ ଭାବେ ଫୁଟବଲରେ ପାଦ ଦେଇଥିଲେ। ମେସି 17 ବର୍ଷ ବୟସରେ ବାର୍ସିଲୋନା ପାଇଁ ଡେବ୍ୟୁ କରିଥିଲେ। ସେ 2004 ଡେବ୍ୟୁ କରିଥିଲେ ଏବଂ ସେହି କ୍ଲବ ପାଇଁ ଖେଳିଥିଲେ। ମେ 2005 ମେସି ବାର୍ସିଲୋନର ମୁଖ୍ୟ ଦଳ ପାଇଁ ତାଙ୍କର ପ୍ରଥମ ଗୋଲ୍ ସ୍କୋର କରିଥିଲେ। ଜୁନ୍ ମାସରେ ସେ ଜଣେ ବରିଷ୍ଠ ଖେଳାଳି ଭାବେ ବାର୍ସିଲୋନା ସହିତ ଚୁକ୍ତି କରିଥିଲେ ଏବଂ ସେବେଠାରୁ ଆଉ ପଛକୁ ଯାଇନଥିଲେ ମେସି। ମେସି ଏପର୍ଯ୍ୟନ୍ତ 7 ଥର ବଲଣ୍ଡି, 6 ଥର ୟୁରୋପୀୟ ଗୋଲ୍ଡେନ୍ ଜୋତା, ବାର୍ସିଲୋନା ପାଇଁ 35 ଟାଇଟଲ ଜିତିଛନ୍ତି। ଏହା ଜିତିବା ସହ ଲା ଲିଗାରେ 474 ଗୋଲ୍ ସ୍କୋର କରିସାରିଛନ୍ତି। ମେସି ବାର୍ସିଲୋନା ପାଇଁ 672 ଗୋଲ୍ ସ୍କୋର କରିଛନ୍ତି। 2006 ମେସି ପ୍ରଥମ ବିଶ୍ୱକପ୍ ଖେଳିଥିଲେ, ସେବେଠାରୁ ସେ ସର୍ବାଧିକ 26 ବିଶ୍ୱକପ୍ ମ୍ୟାଚ୍ ଖେଳିଛନ୍ତି। ମେସି ଆର୍ଜେଣ୍ଟିନା ପାଇଁ ସର୍ବାଧିକ 13 ଗୋଲ୍ ସ୍କୋର କରିଛନ୍ତି। ଏହାସହ 22 ବର୍ଷ ବୟସରେ ପ୍ରଥମ ବଲଣ୍ଡି ଆର୍ ଟାଇଟଲ ଜିତିଥିଲେ। 2021 ସେ ବାର୍ସିଲୋନା ଠାରୁ ଅଲଗା ହୋଇଥିଲେ ଲିଓନେଲ୍ ମେସି। 2008 ଆର୍ଜେଣ୍ଟିନାକୁ ବେଞ୍ଜିଂ ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକକୁ ଦେଇଥିଲେ ମେସି। 2010 ବିଶ୍ୱକପ୍ରେ କୌଣସି ଗୋଲ୍ ସ୍କୋର କରିପାରିନଥିଲେ ଏବଂ ତାଙ୍କ ଦଳ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଥିଲା। 2014 ମେସିଙ୍କ ଟିମ୍ ଫାଇନାଲରେ ଜର୍ମାନୀଠାରୁ ହାରିଥିଲେ। ମେସିଙ୍କ ଶେଷ ଇଚ୍ଛା ଥିଲା ବିଶ୍ୱକପ୍ ଜିତିବା, ଯାହା ସେ ଫ୍ରାନ୍ସକୁ ହରାଇ 2022 ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।